ভিডিও করছি।
ବାହାରେ ରହିଯାଉଛି। 8 ଟଙ୍କା ଦେଖିଯିବା ଆଉ କେତେ ପଡ଼ିଗଲାଣି ସେଆଡ଼େ ଆଉ କେତେ ଆସିଲେଣି ତ କେହି ନଥିଲେ ନଥିଲେ କଣ ମ ଯାଉ ଦେଖୁନ କେହି ନଥିଲେ ଏଇ ଯିବା ମାଉସୀ ମା ମନ୍ଦିର ବାହୁଡ଼ାକୁ ଆସିଲେ ଗଲେ ଆଉ କୋଉଠି ଜଣ ହେଇଥିଲା କୁଆଡ଼େ ଯିବ ଖାଲି ରଥରେ ଡେଉଁଥିବ ରଥରେ ବସିକି ଯାଉଥିବ
ଘଡ଼ି ଗଡ଼ି ପଇଲାଣି। ओ चूड़ी कुदी चूड़ी